2022 ବି ପଡ଼ିବ ଫିକା, ନୂଆ ବର୍ଷରେ ବାଜିବନି ଡିଜେ, ହେବନି ଜିରୋ ନାଇଟ୍ ସେଲିବ୍ରେସନ୍। ଏଥର ନୂଆବର୍ଷରେ ଡିଜେର ତାଳେ ତାଳେ ଝୁମିବେନି ରାଜଧାନୀବାସୀ, ହେବନି ଜିରୋ ନାଇଟ୍ ସେଲିବ୍ରେସନ୍। ଫଳରେ ଚିନ୍ତାରେ ହୋଟେଲ ଶିଳ୍ପ, କାରଣ ନୂଆବର୍ଷ ଆସିଲେ ବିଭିନ୍ନ ହୋଟେଲ, ପବ୍ ଓ ରେଷ୍ଟୁରାଣ୍ଟରେ ଜମେ ଜିରୋ ନାଇଟ୍ ସେଲିବ୍ରେସନ୍। ରଙ୍ଗୀନ ଆଲୋକରେ ନୂଆବର୍ଷକୁ କରାଯାଏ ସ୍ୱାଗତ, କିନ୍ତୁ ଏଥର ଓମିକ୍ରନ୍ ଆତଙ୍କକୁ ଦେଖି ଏସବୁ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଫଳରେ ହୋଟେଲ, କ୍ଲବ, ରେସ୍ତୋରାଁରେ ସମ୍ପୂର୍ଣ୍ଣ ନୂଆବର୍ଷ ପାଳନ ବନ୍ଦ ରହିବ। ପାର୍କ, କନଭେନସନ୍ ହଲ୍ ଓ କଲ୍ୟାଣ ମଣ୍ଡପରେ ନୂଆବର୍ଷ ପାଳନ ଉପରେ ଲଗାଯାଇଛି କଟକଣା। ରାଜ୍ୟ ସରକାର ଯେଉଁ ଏଇ କଟକଣା କରିଛନ୍ତି, ଏଇଟା ସ୍ୱାଗତଯୋଗ୍ୟ। ଫାଷ୍ଟ ହେଲା ଆମେ ଲାଇଫ୍କୁ ସେଭ୍ କରିବା, ଆମ ଷ୍ଟାଫ୍ଙ୍କର ଫାଷ୍ଟ ସେଭ୍ ଆମେ ଦେଖିବୁ, ଦେନ୍ ସୋସାଇଟିର ସେଭ୍ ଦେଖିବୁ। ବିଜନେସ୍ ତ ହେବ, ବିଜନେସ୍ ଲସେସ୍ ହେଉଛି, କିନ୍ତୁ ବିଜନେସ୍ କରିବାକୁ ଯାଇକି ଆମେ କୌଣସି ଜୀବନକୁ ଇଏରେ କରିବୁନି। ସେଯୋଗୁଁ ସେମିତି କିଛି ଆମର ପ୍ଲାନିଂ ଆଗରୁ ହିଁ ନଥିଲା, ଷଷ୍ଠୀ ଗ୍ରୁପ୍ର କୌଣସି ପ୍ଲାନିଂ ହିଁ ନାହିଁ ଜିରୋ ନାଇଟ୍ ସେଲିବ୍ରେସନ୍ର। କଟକଣା ସତ୍ତ୍ୱେ ହୋଟେଲ ବୁକ୍ ରହିଥିବା ଗ୍ରାହକଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଦୈନନ୍ଦିନ ହୋଟେଲରେ ଯେଉଁ ସବୁ ସୁବିଧା ରହିଛି ତାଠାରୁ ଅଧିକ କିଛି କରାଯିବ ନାହିଁ। କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ ଦିନ ଧରି କ୍ଷତି ସହିଥିଲେ ହୋଟେଲ ବ୍ୟବସାୟୀ। ଜିରୋ ନାଇଟ୍ ସେଲିବ୍ରେସନ୍ ବେଳେ କିଛି ବ୍ୟବସାୟ କରିବାକୁ ଆଶାବାଦୀ ହୋଇ ରହିଥିଲେ, ହେଲେ କରୋନା ଯୋଗୁଁ ତାହା ମଧ୍ୟ ସମ୍ଭବ ହୋଇପାରିଲା ନାହିଁ ବୋଲି କହିଛନ୍ତି ହୋଟେଲ ବ୍ୟବସାୟୀ। ହୋଟେଲ ଗୋଟେ ଏମିତି ଜାଗା କି ଲୋକ ସେଠି ଏଣ୍ଟରଟେନ୍ ହେବା ପାଇଁ ହିଁ ଆସନ୍ତି, ଆଉ ଜିରୋ ନାଇଟ୍ ଗୋଟେ ବିଗ୍ ସେଲିବ୍ରେସନ୍ ଆକ୍ରସ୍ ଦ ୱାର୍ଲଡ, ତ ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଦିନକୁ କି କେମିତି ନ୍ୟୁ ଇୟର୍ ଇଭ୍ ସେଲିବ୍ରେସନ୍ କରିବୁ। ବଟ୍ ଠିକ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ଲାଷ୍ଟ ଇୟର୍ ବି ଆମେ କରିନଥିଲୁ, ଏ ବର୍ଷ ବି ସେଇ ଗାଇଡ଼ଲାଇନ୍ସ ଅଛି ଯେ କରାନଯାଉ। ବଟ୍ ଯଦି ଆମକୁ କୋଭିଡ଼ କଟକଣା ଦେଇକରି କରାଯାଇକୁ ପରମିସନ୍ ଦିଆଯାଇଥାନ୍ତା, ତ ଡେଫିନେଟ୍ଲି ଆମେ ଚାହିଁଲେ ଟିକେ ଛୋଟ ଆକାରରେ କରିପାରିଥାନ୍ତୁ। କରୋନା ସଂକ୍ରମଣ ପାଇଁ ପାଖାପାଖି 2 ବର୍ଷ ହେବ ପ୍ରଭାବିତ ହୋଇଛି ହୋଟେଲ ଶିଳ୍ପ, ବଡ଼ ଆର୍ଥିକ କ୍ଷତି ଦେଇ ଗତି କରୁଛି ହୋଟେଲ ଶିଳ୍ପ। ତେବେ କେବେ ସ୍ୱାଭାବିକ ପରିସ୍ଥିତି ଫେରିବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।